ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଓମ୍ ସାଇରାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବାବା ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆଜି ହେଉଛି ଗୁରୁବାର, ତ ସାଇବାବାଙ୍କ ବ୍ରତ। ଯେହେତୁ ମୁଁ ପୂର୍ବରୁ 4 ପାଳି କରିସାରିଛି, ଆଜି ଶେଷ ପାଳି ମୋର। ଚାଲନ୍ତୁ, ଆଜି ମୁଁ ଶେଷ ପାଳିରେ କ'ଣ ସବୁ କରୁଛି ଆପଣମାନଙ୍କୁ ସବୁ ସେୟାର କରିବାକୁ ଚାହୁଁଛି। ପ୍ରଥମେ ସାଇବାବାଙ୍କୁ ମୁଁ ପୂଜା କରି ପ୍ରଥମେ ବାବାଙ୍କ ମୂର୍ତ୍ତିକୁ ହଳଦୀ, ଘିଅ, ମହୁ ତାକୁ ପୋଛିଲି। ତାପରେ ବାବାଙ୍କ ଭୋଗ ପାଇଁ, ସକାଳର ଭୋଗ ପାଇଁ ମୁଁ କିଛି ଫଳ, ନଡ଼ିଆ, ମିଶ୍ରି, କଦଳୀ ଏମିତି ସବୁ କିଛି ଦେଇ ସକାଳର ଭୋଗ ମୁଁ କରିଥିଲି। ଦୀପ ଦେଇଥିଲି, ଧୂପ ଦେଇଥିଲି, ଜଣା ସକାଳର ଆଳତି 5ଟାରେ ମୁଁ କରିଥିଲି। ବାବାଙ୍କୁ ଭୋଗ ଦେଇ ସାରିଲା ପରେ କ୍ଷମା ପ୍ରାର୍ଥନା ମାଗିବେ। ଯାହା ବି କିଛି ଭୁଲ ଆପଣ କରିଥିବେ, ବାବାଙ୍କୁ କ୍ଷମା ପ୍ରାର୍ଥନା କରିବେ। ବାବା କ୍ଷମାର ସାଗର, ବାବା କ୍ଷମା କରିଦିଅନ୍ତି। ଯାହା ବି କିଛି ଆପଣ ବାବାଙ୍କୁ ଭୋଗ ଲଗାଇବେ, ନିଷ୍ଠାର ସହ ଭୋଗ ଲଗାଇବେ। ବାବା ଯାହା ବି ମନରେ ଥିଲେ ବାବା ଆପଣଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବେ। ତ ସକାଳର ଭୋଗ ମୁଁ ପୂଜା ଏମିତି ଭାବେ ପୂଜା କରିଥିଲି। ତାପରେ ଶେଷ ପାଳି ଯେହେତୁ କିଛି ପିଲାଙ୍କୁ ବି ଘରକୁ ଡାକିଥିଲି ଖାଇବା ପାଇଁ। ପ୍ରଥମେ ଗଣେଶଙ୍କୁ ଭୋଗ ଲଗାଇବେ, ତାପରେ ବାବାଙ୍କୁ ଭୋଗ ଲଗାଇବେ। ତ ମୁଁ ପ୍ରଥମେ କଳସକୁ ମାନେ ଗଣେଶ ଠାକୁରଙ୍କୁ ଭୋଗ ଲଗାଇଥିଲି, ତାପରେ ବାବାଙ୍କୁ ଭୋଗ ଲଗାଇଥିଲି। ସକାଳର ଭୋଗରେ 3 ଟାଇମ୍ ଭୋଗ ଖାଆନ୍ତି। ତ ଯେତେବେଳେ ଭୋଗ ଲଗାଇବେ, ପ୍ରଥମେ କଳସକୁ, ତାପରେ ବାବାଙ୍କୁ ଭୋଗ ଲଗାଇବେ। ତାପରେ ବାବାଙ୍କର 5 ଗୁରୁବାର ବ୍ରତର ବହି ମୁଁ ପଢ଼ିଥିଲି ସକାଳ ଟାଇମ୍ରେ। ସକାଳର ଭୋଗ ଦେଇ ସାରିଲା ପରେ ତ ମୁଁ ଚାଲି ଯାଇଥିଲି କିଚେନ୍କୁ 12ଟା ବେଳର ଖାଇବା ବନେଇବା ପାଇଁ, ଯାହାକି 12ଟା ସାଢ଼େ 12ଟା ଭିତରେ ବାବାଙ୍କର ପ୍ରସାଦ ଲାଗେ। ତ ମୁଁ ବନେଇବାକୁ ଯାଇଥିଲି। ତ କିଛି ପିଲାଙ୍କୁ ଡାକିଥିଲି ଘରକୁ ଖାଇବା ପାଇଁ। ତ ପ୍ରସାଦରେ ମୁଁ ବନେଇଥିଲି ପୁରୀ, ବୁଟ ତରକାରୀ ଆଉ କ୍ଷୀରି ଆଉ ମିଠା। ତ ପ୍ରସାଦ ବି ବାବାଙ୍କୁ ଦେଇଥିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।